ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସିଲେଇ କ୍ଲାସ୍ର 7 ଡେ। ଆଜି ଆମେ ଶିଖିବା ବ୍ଲାଉଜ୍ରୁ କେମିତି ମାପ ବାହାର କରାଯାଏ। ପୁରୁଣା ବ୍ଲାଉଜ୍ରୁ ଆମେ କେମିତି ମାପ ବାହାର କରିକିରି ଆଗକୁ ବ୍ଲାଉଜ୍ କଟିଂ କରିବା, ସେ ବିଷୟରେ ଜାଣିବା। ତ ମୁଁ ବଡ଼ିରୁ ମାପ ବି ଆପଣମାନଙ୍କୁ ଶିଖେଇଥିଲି, ବଡ଼ିରୁ କେମିତି ମେଜରମେଣ୍ଟ ନିଆଯାଏ ସେଇଟା ବି ଶିଖେଇଛି। ଆଗକୁ ବି ଆମେ ଆହୁରି ବଡ଼ି ମାପ ବି ବାହାର କରିବା। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ଏ ଭିଡ଼ିଓକୁ କେବେ ବି ମିସ୍ କରିବେନି। ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜରୁରୀ। ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ ଗୋଟେ ନେବା, ପୁରୁଣା ବ୍ଲାଉଜ୍, ଯେଉଁ ବ୍ଲାଉଜ୍ଟା ଆପଣମାନଙ୍କୁ ଫିଟିଂ ହେଉଥିବ, ମାନେ ଆମକୁ ଯେଉଁଟା ଫିଟିଂ ଲାଗୁଥିବ, ପରଫେକ୍ଟ ଭାବରେ ବନିଥିବ ଆଉ ବଡ଼ି ସହିତ ପୁରା ଫିଟିଂ ରହୁଥିବ, ତ ସେହି ବ୍ଲାଉଜ୍ରୁ ମାପ ହିଁ ବାହାର କରିବା। ଯଦି ଆପଣମାନେ ଢିଲା ବାଲା କିମ୍ବା କାନ୍ଧ ଖସି ପଡ଼ୁଥିବ ଆଉ ସେ ଟାଇପ୍ର ବ୍ଲାଉଜ୍ ନେବେ ମାପ, ତ ଆପଣ ଯେତେବେଳେ ନୂଆ ବ୍ଲାଉଜ୍ ବନେଇବେ ସେଇଟା ବି ସେଇ ଟାଇପ୍ର ହିଁ ହେବ। ତ ସବୁବେଳେ ଚେଷ୍ଟା କରିବେ ଫିଟିଂ ବାଲା ଆଉ ଫିନିସିଂ ବାଲା ବ୍ଲାଉଜ୍ ନେଇକରି ମାପ ବାହାର କରିବା ପାଇଁ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ବ୍ଲାଉଜ୍ ନେଲେ। ଏହି ବ୍ଲାଉଜ୍ର ହୁକକୁ ଭଲ ଭାବରେ ଦେଇନେବେ। ହୁକ ହଉ କିମ୍ବା ବଟମ୍ ହଉ, ଯାହା ବି ଲାଗିଥିବ, ଆକୁ ଏମିତି ଦେଇନେବେ। ତାପରେ ବ୍ଲାଉଜ୍କୁ ଏମିତି ଫୋଲ୍ଡ କରିବେ। ଯଦି ବ୍ଲାଉଜ୍ ଜାକି ଜୁକି ହେଇଯାଇଥିବ, ଆଇରନ୍ କରିକିରି ମାପ ବାହାର କରିବେ। ଏମିତି ପୁରା ସାଇଜ୍ କରିକି ରଖିବେ। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ମାପ ଜାଣିବା। ଲମ୍ବା ମାପ ଜାଣିବା ପାଇଁ ବ୍ଲାଉଜ୍କୁ ଏମିତି ଆମେ ଫୋଲ୍ଡ କରିବା ଦୁଇ ଭାଗ କରିକି। ଲମ୍ବାଟା ସବୁବେଳେ କାନ୍ଧ ପାଖରୁ ନେଇକିରି ଅଣ୍ଟା ପର୍ଯ୍ୟନ୍ତ ମାପିବା। ତ କାନ୍ଧର ଏଇ କଡ଼ ସାଇଡ଼୍ରୁ ହିଁ ମାପିବା, ବେକ ଆଡ଼ୁ ସାଇଡ଼୍ରୁ ମାପିବା, ନହେଲେ ମିଡ଼ିଲ୍ ଭାଗରୁ ରଖିକି ମାପିବା। ଆର୍ମ ହୋଲ୍ ସାଇଡ଼୍ରୁ ଜମାରୁ ମାପିବେନି, କାହିଁକି ନା ସୋଲ୍ଡର ପଟିଟା ଏମିତି ଆର୍ମ ହୋଲ୍ ସାଇଡ଼୍କୁ ଡାଉନ୍ ଥାଏ। ତ ସବୁବେଳେ ଏ ମଝି ଭାଗରୁ ମାପିବେ, ନହେଲେ ବେକର ଏଇ କଡ଼ ସାଇଡ଼୍ରୁ ହିଁ ମାପିବେ। କାନ୍ଧଠାରୁ ଫିତାକୁ ଏମିତି ରଖିବେ ଆଉ ବ୍ଲାଉଜ୍ର ଅଣ୍ଟା ପର୍ଯ୍ୟନ୍ତ ମାପିବେ। ତ ଏହି ବ୍ଲାଉଜ୍ର ଲମ୍ବା ହେଉଛି 13.5, 13.5 ଅଛି। ତ ଆମେ ଏବେ ଲେଖିନେବା ବ୍ଲାଉଜ୍ର ଲେନ୍ଥ ହେଉଛି 13.5। ଏଇ ଜାଗାରେ ଆମେ ବେକର ଡିପ୍ଟା ବି ମାପି ନେବା। ଦେଖନ୍ତୁ, ବେକର ଡିପ୍ଟା ଆମେ ଏମିତି ମାପିବା, ସିଧା ଭାବରେ ରଖିବା ଆଉ ଏକଟ ସାଇଡ଼୍ ଯେଉଁ ବେକର ରାଉଣ୍ଡ ଅଛି, ଏଇ ରାଉଣ୍ଡ ସିଧାରେ ମାପିବା। ଏମିତି କରିପାରିବେ, ନହେଲେ ଚକ୍ରେ ବି ଲାଇନ୍ ଟାଣିପାରିବେ, ନହେଲେ କିଛି ଏମିତି ସ୍କେଲ୍ ବି ରଖିପାରିବେ। ଏଇ ସିଧାରେ ଏମିତି ସ୍କେଲ୍ ରଖିଲେ ଫିତାକୁ ଏମିତି ରଖିବେ। ତ ଏଇ ସିଧାରେ ଆମର କେତେ ଆସୁଛି? 8.5, ମାନେ ବେକର ଡିପ୍ଟା ଆମର 8.5 ହେଉଛି। ବ୍ୟାକ୍ ନେକ୍ ହେଉଛି ଆମର 8.5। ସୋଲ୍ଡର ଆମେ କେମିତି ମାପିବା? ସୋଲ୍ଡର ଦେଖନ୍ତୁ, ବ୍ଲାଉଜ୍ କେମିତି ସାଇଜ୍ କରି ରଖିଲେ, ଏଇ ଯେଉଁ ଆମର ବ୍ୟାକ୍ ସାଇଡ଼୍ର ଯେଉଁ ଫୋଲ୍ଡିଂ ସାଇଡ଼୍ ଅଛି, ପିଠି ପାଖ ସାଇଡ଼୍ର, ୟାକୁ ଆମେ ଏମିତି ସାଇଜ୍ କରିକି ରଖିଲେ। ତ ଏମିତି ଗୋଟେ ସ୍କେଲ୍ ରଖିନେବେ। ସ୍କେଲ୍ ସାଇଡ଼୍ରେ, ସ୍କେଲ୍ଟା ଆମର ଏପଟ ସାଇଡ଼୍ ସିଧା ଅଛି, ତ ସେଇ ସିଧା ସାଇଡ଼୍ରେ ଆମେ ବ୍ଲାଉଜ୍ କେମିତି, ବ୍ଲାଉଜ୍ର ଯେଉଁ ଫୋଲ୍ଡିଂ ସାଇଡ଼୍ ବ୍ୟାକ୍ ସାଇଡ଼୍କୁ ଏମିତି ସାଇଜ୍ କରିକି ରଖିଲେ, ସୋଲ୍ଡରର ଯେଉଁଠି ଆମର ହାତ ଜଏଣ୍ଟ ହେଇଛି ସେଇ ପର୍ଯ୍ୟନ୍ତ, ଏ ଲାଇନ୍ଠୁ ନେଇକିରି ସୋଲ୍ଡରର ହାତ ଯେଉଁଠି ଜଏଣ୍ଟ ହେଇଛି ସେଇ ପର୍ଯ୍ୟନ୍ତ ଆମେ ମାପିବା। ଦେଖନ୍ତୁ, ଏଉଠୁ ଏଇ ଯେଉଁ ସ୍କେଲ୍ର ଏଇ କଡ଼ ସାଇଡ଼୍ରୁ ନେଇକିରି ସୋଲ୍ଡରର ହାତ ଜଏଣ୍ଟ ପର୍ଯ୍ୟନ୍ତ, ତ ଏଠି ଆମର ଆସୁଛି 5.5 ଇଞ୍ଚ। ସୋଲ୍ଡର ଆମର ଏଠି କେତେ ରହିଲା? ଆମର ଦୁଇ ଭାଗରେ ଅଛି, ମାନେ ଆମର ଗୋଟିଏ ଭାଗ କଲେ 11 ଇଞ୍ଚ ହେଉଛି। ମାନେ ସୋଲ୍ଡର ଆମର ଏ ବ୍ଲାଉଜର 11 ଇଞ୍ଚ ହିଁ ବାହାରିଛି। ତ ତାର ମାପ କେତେ ବାହାରୁଛି? ଦୁଇ ଭାଗ କଲେ, ଦୁଇ ଭାଗର ଗୋଟେ ଭାଗ କଲେ ଆମର ବାହାରୁଛି 5.5 ଇଞ୍ଚ। ଏଠି ଆମର 5.5 ଇଞ୍ଚ ବାହାରିଲା, କିନ୍ତୁ ସିଲେଇ କଲା ଟାଇମ୍ରେ ଏଠି ଆମେ ମାର୍ଜିନ୍ ରଖିବା, ସିଲେଇ ମାର୍ଜିନ୍। ଏଠି ଆମର ଏକ୍ସଟ୍ରା ଅଛି ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍, ତ ସିଲେଇ ମାର୍ଜିନ୍ ଆଡ଼୍ କରିକି ଆମେ କଟିଂ କରିବା। ତ ଜାଣିଲେ ଆପଣମାନେ କେମିତି ସୋଲ୍ଡର ବାହାର କରିବେ। ବ୍ଲାଉଜକୁ ଏମିତି ଫୋଲ୍ଡ କରିକି ରଖିବେ, ଏଇଠି ଗୋଟେ ସିଧା ଲାଇନ୍ ଟାଣିବେ, ନହେଲେ ଏମିତି ସ୍କେଲ୍ ସାହାଯ୍ୟରେ ବି ସାଇଜ୍ କରିକି ରଖିବେ। ତାପରେ ସୋଲ୍ଡରକୁ ମାପିବେ। ଏଇ ଲାଇନ୍ ଠାରୁ ଏ ସୋଲ୍ଡର ହାତ ଯେଉଁଠି ଜଏଣ୍ଟ ହେଇଛି ସେଇ ପର୍ଯ୍ୟନ୍ତ ଏମିତି ମାପିବେ। ଯଦି ଆପଣମାନେ ବ୍ଲାଉଜକୁ ଏମିତି ଖୋଲା କରିକି ରଖିକିରି ସୋଲ୍ଡର ମାପ ନେବେ, ତାହେଲେ ଏଠି ଭୁଲ ଆସିବ, ମାନେ ଅଧିକା ହିଁ ଆସିବ। କାହିଁକି ନା ବେକର ଯେଉଁ ଆମର ଡିପ୍ ଥାଏ, ତା ହିସାବରେ ଆମେ ଯଦି ଏମିତି ସାଇଜ୍ କରିକି ନ ରଖିକି, ସାଇଜ୍ କରିକି ଏମିତି ରଖିଲେ କିନ୍ତୁ ମାପ ନେଲା ବେଳେ ବେକଟା ଏମିତି ଟିକେ ମେଲା ହେଇଯାଏ, ଯାହାଦ୍ୱାରା କି ଆମର ବେକର ସୋଲ୍ଡରର ମାପ ଟିକେ ବଢ଼ିଯାଏ। ତ ଆପଣମାନେ କ'ଣ କରିବେ ନା ସବୁବେଳେ ଏମିତି ଫୋଲ୍ଡ କରିକିରି ଏମିତି ହିଁ ମାପ ବାହାର କରିବେ, ସୋଲ୍ଡରର ମାପ ଏମିତି ହିଁ ବାହାର କରିବେ। ତ ଏଠି ଆମର ସୋଲ୍ଡର ବାହାରିଲା 5.5। ଏବେ ଆମେ ଚେଷ୍ଟ ବାହାର କରିବା। ଚେଷ୍ଟ ଆମେ କେମିତି କରିବା? ହୁକକୁ ଆମେ ଏଠି ଭଲ ଭାବରେ ଦେଇଛେ, ବ୍ଲାଉଜ କେମିତି ସାଇଜ୍ କରିକି ରଖିଲେ, ଏକଟ ସାଇଡ଼ର ଯେଉଁ ଆମର ସିଲେଇ ମାର୍ଜିନ୍ ଅଛି, ସିଲେଇ ପଡ଼ିଛି କାଖ ପାଖରୁ ନେଇକିରି ଏପଟ ସାଇଡ଼ କାଖ ପର୍ଯ୍ୟନ୍ତ ଆମେ ମାପିବା। ଦେଖନ୍ତୁ, ଏଠି ଆମର 18 ଆସୁଛି। 18 ମାନେ ଏଠି ଆମର ପଛପଟ ସାଇଡ଼ ଆଉ ସାମ୍ନାପଟ ସାଇଡ଼ ମିଶିକିରି ଦୁଇ ଭାଗ ଅଛି। ତ ଆମେ ତାକୁ ଗୋଟିଏ ଭାଗ କଲେ ଆମର ମାପ ବାହାରୁଛି 18, ଏପଟ ସାଇଡ଼ 18, ପଛପଟ ସାଇଡ଼ 18, ମାନେ ଏଠି 36। ଚେଷ୍ଟର ମାପ ଆମର ଏଠି 36 ଆସୁଛି। ତ ଅଣ୍ଟାର ମାପ ବି ସେମିତି ବାହାର କରିବା। ବ୍ଲାଉଜକୁ ଏମିତି ବ୍ଲାଉଜର ଅଣ୍ଟାକୁ ସାଇଜ୍ କରିକି ରଖିବା, ଏମିତି ମାପିବା। ଦେଖନ୍ତୁ, ଏହି ବ୍ଲାଉଜର ଅଣ୍ଟାର ସାଇଜ୍ ହେଉଛି 14 ଇଞ୍ଚ। ଦୁଇ ଭାଗରେ ଅଛି, ମାନେ 14 ଇଞ୍ଚ, ମାନେ ଗୋଟିଏ ଭାଗ କଲେ ଆମେ 28 ଇଞ୍ଚ। ୱେଷ୍ଟ ଆମର 28 ଇଞ୍ଚ ବାହାରିଲା। ଏବେ ଆମେ ବଷ୍ଟ ପଏଣ୍ଟ ଜାଣିବା କେମିତି। ବ୍ଲାଉଜ କଟିଂ କରିବା ପାଇଁ ଆମକୁ ବଷ୍ଟ ପଏଣ୍ଟ ନିହାତି ଦରକାର। ବଷ୍ଟ ପଏଣ୍ଟ ବାହାର କରିବା ପାଇଁ ଏଇ ଯେଉଁ ଡବଲ କଟୋରୀ ଯୋଡ଼ା ହେଇଛି, ଏଇଠି ଆମେ ଏମିତି ସାଇଜ୍ କରିକି ରଖିବା ଆଉ କାନ୍ଧ ପାଖରୁ ନେଇକିରି ବଷ୍ଟ ପଏଣ୍ଟ ଲାଇନ୍ ଯେଉଁ ଆମର ଡବଲ କଟୋରୀ ଯୋଡ଼ା ହେଇଛି ସେଇ ପର୍ଯ୍ୟନ୍ତ ଆମେ ମାପିବା। ଦେଖନ୍ତୁ, ଏମିତି ଟାଣିବେନି, ପୁରା ସାଇଜ୍ କରିକି ଏମିତି ରଖିବେ। ତ ଏଠି ଦେଖନ୍ତୁ 9.5 ଇଞ୍ଚ, ତାମାନେ ଆମର ବଷ୍ଟ ପଏଣ୍ଟ ହେଉଛି 9.5। ବଷ୍ଟ ପଏଣ୍ଟ 9.5। ଆଉ ଏଇଠି ସାମ୍ନା ପଟର ବେକର ଡିପ୍ଟା ବି ମାପି ନେବା। ଏମିତି କାନ୍ଧ ପାଖରୁ ରଖିବା, ବେକର ଯେଉଁ ରାଉଣ୍ଡ ହେଇଛି ସେଇ ସିଧାରେ ଏମିତି ମାପିବା। ତ ଏଠି କିଛି ଲାଇନ୍ ଟାଣି ପାରିବେ ଚକ୍ରେ କିମ୍ବା ସ୍କେଲ୍ ବି ରଖିପାରିବେ। ତ ଏଠି ଆମର 6 ଇଞ୍ଚ ହେଉଛି। ଫ୍ରଣ୍ଟ ନେକ୍ ଆମର 6 ଇଞ୍ଚ। ଆଉ ଗୋଟିଏ ମାପ ହେଉଛି ଆମର ଆର୍ମ ହୋଲ୍ର ଗୋଲେଇ। ଆର୍ମ ହୋଲ୍ର ଗୋଲେଇ ମାପ ଆମେ ବ୍ୟାକ୍ ସାଇଡ଼୍ରୁ ହିଁ ନେବା। ଦେଖନ୍ତୁ, ଏମିତି ରଖିଲେ କାନ୍ଧ ପାଖରୁ ଏମିତି ଯେଉଁ ଆମର ହାତ ଜଏଣ୍ଟ ହେଇଛି ଏଉଠୁ ନେଇକିରି ଆମେ ଫିଟିଂ ପର୍ଯ୍ୟନ୍ତ ମାପିବା। ଏମିତି ରାଉଣ୍ଡ କରି କରିକି ମାପି ନେବା। ତ ଆମର ଏଠି 8.5, 8.5 ମାନେ ଏକର ସାଇଡ଼୍ରେ ଆମର 8.5, ତ ଏପଟ ସାଇଡ଼୍ରେ ବି ଆମର 8.5, ମାନେ ଟୋଟାଲ୍ ହେଉଛି ଆମର 17, ମାନେ 17 ଇଞ୍ଚ। ଆର୍ମ ହୋଲ୍ ହେଉଛି 17 ଇଞ୍ଚ। ଏବେ ଆମେ ହାତର ମାପ ଜାଣିବା। ଏମିତି ସାଇଜ୍ କରିକି ରଖିବା। ଯେଉଁଠି ଆମର ହାତର ଜଏଣ୍ଟ ହେଇଛି, ସେଇଠୁ ନେଇକରି ଏ ଲାଷ୍ଟ ପର୍ଯ୍ୟନ୍ତ ମାପିବା। ତ ଏଠି ଆମର 9 ଇଞ୍ଚ ହେଉଛି। ଆଉ ମୋହରି ଏମିତି ସାଇଜ୍ କରିକି ରଖିବା ଆଉ ଏଠି ଏମିତି ମୋହରି ମାପି ନେବା। ମୋହରି ହେଉଛି 5 ଇଞ୍ଚ ଆଉ ଲମ୍ବାଟା ହେଉଛି 9 ଇଞ୍ଚ। ମୋହରି ଏଠି 5 ଇଞ୍ଚ, ମାନେ ଆମର ଏଠି ଦୁଇ ଭାଗରେ ଅଛି, ତ ଏଠି ମୋହରି 10 ଇଞ୍ଚ। ତ ଏଇଠି ଆମେ ବ୍ଲାଉଜରୁ କେମିତି ମାପ ବାହାର କରାଯାଏ ଆମେ ଜାଣିଲେ। ତ ମାପ ବି ଆମେ ଏଠି ଲେଖିନେଲେ। ଏହି ମାପ ଯେଉଁ ଆମେ ବାହାର କଲେ, ଏଥିରେ ଆମେ କେତେ ଲୁଜ୍ ରଖିବା ବା ଏକ୍ସଟ୍ରା କେତେ ନେବା କଟିଂ କଲା ଟାଇମ୍ରେ, ସେଟା ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ଏଠି ଦେଖନ୍ତୁ, ଆମର ଲେନ୍ଥ ଯେତିକି ଅଛି, ଲେନ୍ଥ ଆମର 13.5 ଅଛି। ତ ଏଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି 14.5 ଇଞ୍ଚରେ ମାର୍କ କରିବା। ବ୍ୟାକ୍ ନେକ୍ ଆମର ଅଛି 8.5, ତା ଦେହରେ ଆମେ ହାଫ୍ ଇଞ୍ଚ ଆଡ଼୍ କରିବା। ସୋଲ୍ଡର ବି ଆମର 5.5 ଅଛି, ତା ଦେହରେ ଆମେ ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା। ଚେଷ୍ଟ ଆଉ ୱେଷ୍ଟ ଆମର ଯେତିକି ଥିବ ଆମେ ସେତିକି ହିଁ ନେବା, କାହିଁକିନା ଆମେ ବ୍ଲାଉଜରୁ ହିଁ ମାପ ବାହାର କଲେ। ଯଦି ଆମେ ବଡ଼ିରୁ ମାପ ବାହାର କରିଥାନ୍ତେ, ତାହେଲେ ଲୁଜିଂ ପାଇଁ ଆଡ଼୍ କରିଥାନ୍ତେ। ତ ବ୍ଲାଉଜରୁ ମାପ ବାହାର କଲେ, ତ କୌଣସି ଲୁଜିଂ ରଖିବାର ନାହିଁ। ଯେତିକି ମାପ ଆମେ ବାହାର କଲେ ସେତିକି ହିଁ ନେବା। ଆଉ ବଷ୍ଟ ପଏଣ୍ଟ ଏଠି 9.5 ଅଛି। ଯଦି ଆମେ ଡବଲ କଟୋରୀ ବ୍ଲାଉଜ ବନେଇବା, ତ ସେଥିରେ ଆମର 2 ଇଞ୍ଚ ଆଡ଼୍ ହେବ। ଯଦି ଆମର ଟକ୍ସ ବାଲା କିମ୍ବା କଟୋରୀ ବ୍ଲାଉଜ ବନେଇବା, ସିଙ୍ଗଲ କଟୋରୀ, ସେଇ ହିସାବରେ ଆମେ ମାର୍ଜିନ୍ ରଖିବା 1 ଇଞ୍ଚ କିମ୍ବା ହାଫ୍ ଇଞ୍ଚ। କେଉଁଠି ହାଫ୍ ଇଞ୍ଚ ରହିବ, କେଉଁଠି ଆମର 1 ଇଞ୍ଚ ରହିବ, ସେଇଟା ଆମେ କଟିଂ କଲା ଟାଇମ୍ରେ ଜାଣିବା। ଫ୍ରଣ୍ଟ ନେକ୍ ଆମର ଅଛି, ସାମ୍ନା ପଟ ବେକର ଡିପ୍ଟା ଯେତିକି ଥିବ, ଆମେ ହାଫ୍ ଇଞ୍ଚ ବଢ଼େଇକିରି କଟିଂ କରିବା। ଆର୍ମ ହୋଲ୍ ଆମର 17 ଅଛି। ତ ବ୍ଲାଉଜରୁ ହିଁ ଆମେ ଆର୍ମ ହୋଲ୍ ବାହାର କରିଥିଲେ, ତ ଯେତିକି ଅଛି ଆମେ ସେତିକି ହିଁ ନେବା। ସ୍ଲିଭ୍ର ଲମ୍ବା 9 ଇଞ୍ଚ ଅଛି। 9 ଇଞ୍ଚ ଅଛି ମାନେ ଆମେ ସେଥିରେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକିରି ନେବା। ମୋହରି ଆମର ଏଠି 5 ଇଞ୍ଚ ଅଛି, ତ ମୋହରି ଯେତିକି ଥିବ ସେତିକି ହିଁ ନେବା। ଯଦି ଟିକେ ଲୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ୱାର୍ଟର ଇଞ୍ଚ ଲୁଜ୍ ରଖିପାରିବେ। ତ ଆଜି ଆମେ ଜାଣିଲେ ବ୍ଲାଉଜରୁ କେମିତି ମାପ ବାହାର କରାଯାଏ ଆଉ ସେଥିରେ ଆମେ କେତେ ଲେଖାଏଁ ଏକ୍ସଟ୍ରା ନେଇକରି କଟିଂ କରିବା। ତ ନେକ୍ସଟ ଭିଡ଼ିଓରେ ଦେଖିବା ଏହି ମାପ ହିସାବରେ ଆମେ କେମିତି କଟିଂ କରିବା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ନୂଆ ଟପିକ୍ ଉପରେ ଭିଡ଼ିଓ ଆଣିବା। Thank you.